ଲାଗି ଜଳିଗଲା ସାତେ ବଖରା ଘର। ଘରର ସମସ୍ତ ଆସବାବପତ୍ର ସହ ଝିଅ ବିବାହ ପାଇଁ ରଖିଥିବା 3 ଲକ୍ଷ ଟଙ୍କା ଏବଂ ସୁନାଗହଣା ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଗତ 24 ତାରିଖ ଦିନ ପେଣ୍ଟକଣ୍ଟା ସ୍ଥିତ ବେହେରା ସାହିରେ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ନିଆଁର ପ୍ରକୋପରେ ଘରଦ୍ୱାର ପୋଡ଼ିଯାଇଛି ଓ ଲୋକମାନେ କିଭଳି ବିକଳ ହେଉଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ସେହି ଘରପୋଡ଼ି ଅଞ୍ଚଳ ତଥା ପେଣ୍ଟକଣ୍ଟା ଠାରୁ କିଛି ବାଟ ଦୂରରେ ଯେଉଁ ବାଟେ ବିଜେଡ଼ିର ଅନେକ ମନ୍ତ୍ରୀ, ବିଧାୟକ, ସାଂସଦ, ତୁଙ୍ଗ ନେତାମାନଙ୍କ ଗାଡ଼ି ଲଗାତାର 2 ଦିନ ହେବ ଯାଉଛି ଓ ଆଜି ମଧ୍ୟ ଶତାଧିକ ଗାଡ଼ି ସେହି ବାଟ ଦେଇ ଯାଇଛି। କିନ୍ତୁ ଏ ଦୃଶ୍ୟ କାହାରିକୁ ଦିଶୁନାହିଁ। ଯଦି ବି କିଏ ଦେଖୁଥିବ ସିଏ ଯିବ ବା କାହିଁକି। ସମସ୍ତେ ତ ଲାଗି ପଡ଼ିଥିଲେ ବିଜେଡ଼ିର 25 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ପାଳନ କରିବାରେ। ଗରିବଙ୍କ କଥା ଶାସକ ଦଳ ଶୁଣିବ ବା କାହିଁକି। ମାଳମାଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲେ, କିନ୍ତୁ ଘର ପୋଡ଼ି ହୋଇଥିବା ଘଟଣାସ୍ଥଳ ଅଞ୍ଚଳରେ କାହାର ବି ପାଦ ପଡ଼ିନଥିଲା। କେହି ଗୋଟିଏ ସେଠିକି ଗଲେ ନାହିଁ କି 2 ଦିନ ପରେ ମଧ୍ୟ ସମବେଦନା ଜଣାଇଲେ ନାହିଁ। କିନ୍ତୁ ପୁରୀ ବିଧାୟକଙ୍କ ବିଶାଳ ହୃଦୟ ଟିକେ ଦେଖନ୍ତୁ। ନିଜେ ଘଟଣାସ୍ଥଳକୁ ଆଜି ଯାଇ ଘର ପୋଡ଼ିରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ନିଜ ସକ୍ଷମ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଖାଇବାକୁ କିଛି ଦେଇଥିଲେ। ଏଭଳି ଘଟଣାକୁ ନେଇ ପୁରୀ ବିଧାୟକ, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ କଡ଼ା ସମାଲୋଚନା କରିବା ସହ ତୁରନ୍ତ ପ୍ରଶାସନ ଘର ପୋଡ଼ିରେ ପ୍ରଭାବିତ ଲୋକଙ୍କୁ ସହାୟତା ରାଶି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ବହୁତ ଗରିବ ଯେଉଁମାନେ ଡେଲି ଲେବର ମୂଲିଆ ଲୋକ ସେ ବସ୍ତିରେ ରହୁଛନ୍ତି, ତାଙ୍କର ଘର ପୋଡ଼ିକି ପୁରା ହାହାକାର ହୋଇଗଲେ। ତାଙ୍କର ନା ପିନ୍ଧିବାକୁ କପଡ଼ା ଅଛି, ନା ଖାଇବା ପାଇଁ ବାସନ ଅଛି, ନା ଘୋଡ଼ିବା ପାଇଁ ବସ୍ତ୍ର ଅଛି, ନା ପିନ୍ଧିବା ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ କନା ଅଛି। ପୁରା ଧୂଳିସାତ ହୋଇଯାଇଛି ନିଆଁ ଲାଗିକରି। କାହାର ଗୋଟେ ଶାସକ ଦଳର କୌଣସି ଗୋଟେ ଲୋକର ବିବେକ ହେଲାନି ସେଠି ଯାଇ ଟିକେ ଠିଆ ହେବାକି ଦେଖିବା ପାଇଁ। ମୁଁ ସେ ଜାଗା ଦେଖିକରି ଆସିଲି, ସେମାନେ କେଉଁଭଳି ଭାବରେ ଦୟନୀୟ ଅବସ୍ଥାରେ ସେ ପରିବାର ଅଛନ୍ତି, ଛୋଟ ପିଲାଠୁ ବଡ଼ ମଣିଷ ମାନେ କେଉଁଭଳି ଭାବରେ କାନ୍ଦୁଛନ୍ତି। ଖାଦ୍ୟ ବଣ୍ଟା ହେଲା ତାଙ୍କର, ମୋର ଯେତିକି ସକ୍ଷ ହେଲା ମୁଁ ସେତିକି ସହାୟତା କଲି ଏବଂ ତାଙ୍କର ଫେଣେ ଆହୁରି କେମିତି ସେମାନେ ଭଲରେ ରହିବେ ସେଥିପାଇଁ ବି ବ୍ୟବସ୍ଥା କରିକି ଆସିଛି। ଦୁଃଖ ଲାଗିଲା ଏତିକି, ସେଇଠି ଯଦି କିଏ ଗୋଟେ ଯାଇକି ପହଞ୍ଚି ଯାଇଥାନ୍ତା ମନଟା ଖୁସି ହେଇଥାନ୍ତା, ଯଦି ଶାସକ ଦଳ କିଏ ଗୋଟେ ଯାଇଥାନ୍ତା। ଛାଡ଼ନ୍ତୁ, ଯେହେତୁ ମୁଁ ପୁରୀର ବିଧାୟକ ଅଛି, ମୋ କର୍ତ୍ତବ୍ୟ ମୁଁ କରିବି ଏବଂ ପ୍ରଭୁଙ୍କୁ ଡାକିବି କେମିତି ସେ ଲୋକଙ୍କର ଦୁଃଖ ଦୂର ହେଉ, ସେମାନେ ଟିକେ ଭଲରେ ରହନ୍ତୁ, ତାଙ୍କର ପୂର୍ବ ଅବସ୍ଥା ଫେରିଆସୁ, ସେମାନେ ଯେମିତି ଥିଲେ ସେମିତି ଫେରିଆସୁ। ଜଣଙ୍କର ଝିଅ ବାହାଘର, ତା ଟଙ୍କା ପଡ଼ିଗଲା, ସୁନା ରୂପ ଜଳିଗଲା, ଲୁଗାପଟା ପଡ଼ିଗଲା, ସେ ଡେଲି ମୂଲ ଲାଗି ଲାଗିକରି ବ୍ୟାଙ୍କରୁ ଲୋନ୍ ଆଣିକରି କେଉଁଠୁ କେଉଁଠୁ କ'ଣ କରିକିରି ପଇସା ରଖିଥିଲା, ତା'ର ସବୁ ଜଳିକି ଧ୍ୱଂସ ହୋଇଗଲା। ମହାପ୍ରଭୁଙ୍କୁ ଖାଲି ପ୍ରାର୍ଥନା କରୁଛି କେମିତି ତାଙ୍କ ମନୋବଳ ରହୁ, ଆଉ ସରକାରଙ୍କ ପାଖରେ ପ୍ରାର୍ଥନା କରିବି ତାକୁ ସହାୟତା ରାଶି ଦିଅନ୍ତୁ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।